ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଲୁଣି ଶୁଖୁଆ ବେସର ଭଜା। ଏହି ଶୁଖୁଆ ମସଲା ପଖାଳ ସାଙ୍ଗରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏମିତି ଶୁଖୁଆ ମସଲା ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଶୁଖୁଆ ପସନ୍ଦ କରୁଥିବା ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲୁଣି ଶୁଖୁଆ ରେସିପି। ଶୁଖୁଆ ମସଲା ପାଇଁ ପ୍ରଥମେ ମୁଁ ଏଠି 250 ଗ୍ରାମ ଶୁଖୁଆକୁ ତା'ର କାତି ଛଡ଼େଇକି ଭଲ ଭାବରେ ଧୋଇକି ନେଇ ଆସିଲି। ଏବେ ଆମେ ଶୁଖୁଆ ପାଇଁ ମସଲା ରେଡ଼ି କରିନେବା। ଆପଣମାନେ ଯେକୌଣସି ଲୁଣି ଶୁଖୁଆ ଏ ଜାଗାରେ ନେଇପାରିବେ। ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇ ଏଥିରେ 10ରୁ 12 କୋଲା ରସୁଣ ଆଉ ଅଳ୍ପ ଅଦା, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ମୁଁ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି, ତାକୁ ଦେଇଦେବା। କଞ୍ଚା ଲଙ୍କା 3ଟା, ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର, ଗୋଟେ ଛୋଟ ପିଆଜକୁ କାଟିକି ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ୟାକୁ ସବୁ ଦେଲା ପରେ ଏହାର ଚିକଣ କରି ୟାକୁ ବାଟି ନେବା। ଆପଣମାନେ ଧନିଆ ପତ୍ରକୁ ସ୍କିପ୍ କରିବେନି, ଧନିଆ ପତ୍ରର ଫ୍ଲେଭରଟା ଏ ଶୁଖୁଆ ମସଲାରେ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏବେ ମସଲା ଆମର ପୁରା ଚିକଣ ହେଇ ବାଟି ହେଇଗଲା। ଆମେ ୟାକୁ ସାଇଡ଼ରେ ରଖି କଡ଼େଇ ଗରମ କରି ନେଇ ଆମେ ଏଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଧୋଇକି ରଖିଥିବା ଶୁଖୁଆକୁ ଆମେ ଭାଜି ନେବା। ୟାକୁ ଆମେ ଦୁଇ ସାଇଡ଼୍ ଯାକ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଶୁଖୁଆ ଆମର ଦୁଇ ସାଇଡ଼୍ ଯାକ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଆପଣମାନେ ସୋରିଷ ତେଲ ଜାଗାରେ ଅଲଗା କିଛି ତେଲ ବି ଦେଇପାରିବେ। ହାଫ୍ ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା ଦେଇ ଆମେ ଫୁଟଣ କରିନେବା ଏବଂ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋକୁ ଏଥିରେ ଦେଇଦେବା। ଏହାକୁ କିଛି ସମୟ ଭାଜି ନେବା। ଟମାଟୋ ଟିକେ ଦବିଗଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲେ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଲେ ଆଉ ୟାକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଅଳ୍ପ ଲୁଣ ଦେଇଦେବା। ଶୁଖୁଆଟା ତ ଲୁଣି, ଖାଲି ମସଲା ପାଇଁ ଟିକେ ଅଳ୍ପ ଲୁଣ ଦେବା। ଏବେ ଟମାଟୋ ମେଲ୍ଟ ହେଲା ପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ବାଟିକି ରଖିଥିବା ସୋରିଷ ମସଲାରୁ ଆମେ ଏଥିରେ 2 ଚାମଚ ଦେଇଦେବା। ମସଲା ପାଣି ପୁରା ଅଧା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମସଲା ପାଣି ଅଧା ହେଲା ପରେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଏଥିରେ ପକାଇଦେବା। ଦେଖନ୍ତୁ, ସବୁ ଶୁଖୁଆ ପକାଇଦେଲେ। ଏବେ ଏହାକୁ ଏପଟ ସେପଟ ଟିକେ କରିନେବା। ଆପଣମାନେ ଏଇ ଷ୍ଟେଜ୍ରେ ମଧ୍ୟ ଶୁଖୁଆ ଖାଇପାରିବେ, ହେଲେ ଆମେ ଶୁଖା ମସଲା ପୁରା କରିବା। ତ ଆମ ପାଇଁ ପଖାଳ ପାଇଁ ଶୁଖୁଆ ମସଲାଟା ପୁରା ଶୁଖା ମସଲା ରହିଲେ ହିଁ ଭଲ ଲାଗିବ। ଦେଖନ୍ତୁ, ଶୁଖୁଆ ମସଲା ପୁରା ଆମର ରେଡ଼ି ହେଇଗଲା। ଏବେ ଅଳ୍ପ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରି ଆମେ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏହି ଶୁଖୁଆ ମସଲାକୁ ଆପଣମାନେ ପଖାଳ ସାଙ୍ଗରେ ହେଉ କି ଗରମ ଭାତ ସାଙ୍ଗରେ ଆପଣମାନେ ଖାଇପାରିବେ, ବହୁତ ବହୁତ ଭଲ ଲାଗିବ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।